ଫ୍ରେଣ୍ଡସ୍ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ଆଜିର ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଆଜ ଆମେ ବରଗଡ଼ ଯାତ୍ରା ଦେଖି ଯିମୁ। ତ ଏଖାନ ବାହାରମୁ ଖାନାପିନା କରିକିରି, ତ ଘରନୁ ବରଗଡ଼ ଯାତ୍ରା ମୁଇଁ ଆପଣମାନଙ୍କୁ କେନେ କାଣା କେନ୍ତା କର୍ମୁ, ଟ୍ରେନ୍ରେ ଯିମୁ କେନ୍ତା କର୍ମୁ ଦେଖାବି ମୁଇଁ ଆପଣମାନଙ୍କୁ। ସେଇଟା ଆମ ବାହାରି ଗଲୁଣି, ଏଇଟା ବେଗ ବୁଗା ଏଇଟା ଯୋଗ ରହୁଛ ଦେଖନ୍ତୁ, ବାପା ରାନ୍ଧୁଛନ୍ତି ଖାନା ବନାଉଛନ୍ତି। ବ୍ୟାଗ୍ ପ୍ୟାକିଂ କରି ସାରିଦେଲୁ ନା, ଏଖାନେ ଖାନାପିନା କଲେ ଆମେ ବାହାରିଯିବୁ। ଫ୍ରେଣ୍ଡ ସେଇଟା ଆମେ ବାହାରି ଗଲୁ, ଦେଖନ୍ତୁ ଆମେ ରେଲୱେ ଷ୍ଟେସନରେ ପହଞ୍ଚି ଗଲୁ। ଏଇଟା ତ ଫାଷ୍ଟ ଆମେ ଏଖାନେ ଯାଇକି ଟିକେଟ୍ କରମୁ। ଆମେ ରେଲୱେ ଷ୍ଟେସନରେ ପହଞ୍ଚିକି ଟିକେଟ୍ କରିନେଲୁ ନେ, ଆଉ ଟ୍ରେନ୍ ଅଛେ 2 ବଜେ ଇସ୍ପାତ। ତ ଟ୍ରେନ୍କେ ଏଖାନେ ବସ୍ ୱେଟ୍ କରବାର ଅଛେ। ପହଞ୍ଚି ଗଲୁ ବରଗଡ଼। ଏଇଟା ଦେଖ ପହଞ୍ଚି ଗଲୁ ଆମେ ବରଗଡ଼ ଷ୍ଟେସନ। ଏଇଟା
ଆସ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଯେନେ ପହଞ୍ଚିବାର ଥିଲା ସେ ଜାଗାକେ। ତ ଦେଖ, ମୁଇଁ ଇତାର କଥା କହୁଥିଲି, ଇ ମେହମାନ ହିଁ ମୋତେ ୱେଟ୍ କରିଥିଲା, କେତେବେଳେ ଆସିବ କେତେବେଳେ ଆସିବ ବୋଲୁଥିଲା। ତ ଆମେ ଫାଇନାଲି ତାର ସାଙ୍ଗେ ଭେଟି ହେଇଛୁ, ଆଉ ଦେଖ କେତେ ଖୋଜୁଥିଲା ମୋତେ। ଗୋଟେ ଘଡି କିଣିଦେବ ଯାତ୍ରାରେ। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ମୋର କାକା ଘରକେ ବରଗଡ଼। ତ ଇନେ ଆସିକିନା ବହୁତ ମଜା ଲାଗୁଛେ, ବହୁତ ଏନ୍ଜୟ କରୁଛୁ, ଆଉ ଆମେ ଏଖେନ୍ ଏଖେନ୍ ପହଞ୍ଚିଛୁ। ତ ଚାଲୁନ୍ ଆଗେ କାଣା କାଣା କରୁଛୁ ଆମେ ଦେଖାମୁ। ଆଉ ବହୁତ ହିଁ ଭଲ ଲାଗୁଛେ, ଏତେ ଖୁସି ଲାଗୁଛେ ନି କହ। ଆଉ ଇଟାକି ଦେଖ, ମୋତେ କେତେଟି ଖୁଜୁଥିଲା ପୁରା ମୋର ଭାଇଟା। ସେ ପୁରା ଦୌଡ଼ୁଛେ, ପୁରା ଖାଲି ଲାଗି ପଡ଼ିକିନା ଦୌଡ଼ୁଛେ। ତାକେ ନି କହ, ତାକେ ଆଉ ଫୁର୍ସତ ନିନ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ତ ଆପଣମାନେ ଦେଖିଲେ, ଆଉ ଆଜିର ବ୍ଲଗ୍ କେନ୍ତା ଲାଗ୍ଲା ଯେ ଆପଣମାନେ ସିଓର କମେଣ୍ଟ କରିକି ବତାବେ। ଆଉ ଆଜିର ବ୍ଲଗ୍ଟା ଆମେ ଇନୁ ହିଁ ଏଣ୍ଡ କର୍ମା, ଆଗ୍କେ ଆମେ କାଣା କାଣା କରୁଛୁ ନେକ୍ସଟ ବ୍ଲଗ୍ରେ ଦେଖ୍ମା। ଆଉ ଇଏ ମଝିରେ ସବୁବେଳେ ପଶି ଆସୁଛେ, ତ ସେ ମୋର ପିଛା ହିଁ ନି ଛାଡ଼୍ବାର। ଆଉ ବହୁତ ଦିନ ପରେ ମୋର ସାଙ୍ଗେ ଯେହେତୁ ଭେଟ ହେଇଛେ, ତ ଆଗ୍କେ ଇତାର ବାରିରେ ହିଁ ବହୁତ ସାରା ବ୍ଲଗ୍ ଆଇବା। ତ ଆପଣମାନେ ଦେଖ୍ବାର ଲାଗି ବିଲକୁଲ ବି ନେଇ ଭୁଲ୍ବେ ମୋର ନଟଖଟ ଭାଇକେ। ଆଉ ପ୍ଲିଜ୍ ଗୋଟେ ଲାଇକ୍ କରିଦଉନ୍, ସେୟାର କରିଦଉନ୍, ଆଉ କମେଣ୍ଟ କରୁନ୍, ଆଉ ଭିଡ଼ିଓକେ କମେଣ୍ଟ କରୁନ୍, ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍, ଆଉ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିବା ଲାଗି ବିଲକୁଲ ବି ନେଇ ଭୁଲ୍ବେ, ଯେଉଁଥିରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକେ ଆସିକି ପହଞ୍ଚିଯିବା। ତ ଆଜିର ବ୍ଲଗ୍ଟା ଇନେ ହିଁ ଏଣ୍ଡ କର୍ମା, ବାଏ ବାଏ।